ଜୋରେ ପବନ ବହିବାକୁ ଲାଗେ। ଧୋ ଧୋ କରି ବର୍ଷା ପୁରା ଛେଚି ଦଉଥାଏ। ସୀତା ଚଢ଼େଇ ଆଉ ତାର ଝିଅ ପିହୁ ବର୍ଷାରେ ତାଙ୍କ ଛୋଟ ଘରେ ଚୁପଚାପ ବସିଥାନ୍ତି। ମାମା ମାମା କରିବା, ଆମ ଘର ଭାରି ପୁରୁଣା, ଛାତ ଘଷି ହେଇ କଣା ହେଇଗଲାଣି। ସେଇଥିପାଇଁ ବର୍ଷା ପାଣି ଗୁଡ଼ାକ ପଡ଼ୁଛି। ତୁ ଜମା ଚିନ୍ତା କରନି, ମୁଁ ସେଥିରେ ବାସନ ଦେଇଦେବି। ସବୁ ଠିକ୍ ହେଇଯିବ, ତଳେ ଜମାରୁ ପାଣି ପଡ଼ିବନି। ମାମା ମାମା, ଏ ଭଙ୍ଗାରୁଜା ଚାଳ ଘରେ ଆମେ କ'ଣ ପାଇଁ ରହୁଛନ୍ତି? ଆମେ ପକ୍କା ଆଉ କୋଠା ଘରେ କାହିଁ ରହିବାନି? ପିହୁ, ତୁ ତ ଜାଣିଛୁ ତୋ ମା କେତେ ଗରିବ। ତା ଛଡ଼ା ଏଇଟା ପରା ଭଡ଼ା ଘର। ମୁଁ ତ ଭଡ଼ା ମୁସ୍କିଲରେ ଦଉଛି। ନୂଆ ଘର ପାଇଁ ମୁଁ ପଇସା କୋଉଠୁ ଆଣିବି? ଏମିତି ମା ଝିଅ କଥା ହେଉଥାନ୍ତି। ଠିକ୍ ସେହି ସମୟରେ ଜୋରେ ଠକ୍ ଠକ୍ କରି ତାଙ୍କର କବାଟଟିଏ ବାଡ଼ାଏ। ସୀତା ଚଢ଼େଇ ତୁରନ୍ତ ଯାଇ କବାଟ ଖୋଲେ। ଆବେ ସୀତା, ତୋର ବାହାନାବାଜି ଆଉ ଚଳିବନି। ତତେ କ'ଣ ବାରମ୍ବାର ମୁଁ ପଇସା ମାଗିବାକୁ ଆସିବି ନା କ'ଣ? 3 ମାସ ହେଲା ଦରମା ଦେଇନୁ। ଆଜି ହିଁ ତୁ ମୋ ଘର ଭଡ଼ା ଦେ, ନହେଲେ ମୋ ଘରୁ ତୁ ବାହାର। ରାବଣ ଭାଇ, ଆମେ କ'ଣ କରିପାରିବୁ? ତମେ ତ ଆମ ଗରିବ ଅବସ୍ଥା ଜାଣିଛ। ତା ଛଡ଼ା ମୁଁ ପଇସା ରଖିଥିଲି ଘର ଭଡ଼ା ଦବାକୁ। ମୋ ଝିଅ ପିହୁ ଅସୁସ୍ଥ ହେଇଗଲା, ଆଉ ତା ଦେହ ଖରାପରେ ସବୁ ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ ଆପଣଙ୍କୁ ଆର ମାସ ପୁରା ସବୁ ଟଙ୍କା ଦେଇଦେବି। ହଁ, ଆର ସପ୍ତାହ, ଆର ମାସ, ଏସବୁ ଶୁଣି ଶୁଣି ମୋ କାନ ପୁରା ପକା ହେଇଗଲାଣି। ଚୁପଚାପ ତୁ ଆଜି ଏବେ ହିଁ ମୋ ଟଙ୍କା ଦେ କହୁଛି। ରାବଣ ଅଙ୍କଲ ପ୍ଲିଜ୍, ମୋ ଘରୁ ବିଦା କରନ୍ତୁନି, ବାହାରେ ବହୁତ ଜୋରେ ବର୍ଷା ହଉଛି। ଯା, ତୁ ଗୋଟେ ମେଞ୍ଚଡ଼ି, ତୋ କଥା ମୁଁ ଶୁଣିବି? ଏ ସୀତା, ତତେ ମୁଁ କହିଦଉଛି, ଚୁପଚାପ ମୋ ଟଙ୍କା ବାହାର କର, ନହେଲେ ବର୍ତ୍ତମାନ ତୁ ମୋ ଘରୁ ବାହାର ଯା। ଏଇଟା ମୋ ଘର, ମୋ ଇଚ୍ଛା ମୁଁ କିଛି ବି କହିବି। ନାଇଁ ରାବଣ ଭାଇ, ମୁଁ ସତ କହୁଛି, କେବଳ 2 ଦିନ, ମାତ୍ର 2 ଦିନରେ ମୁଁ ଆପଣଙ୍କର ସବୁ ପଇସା ସୁଧ ମୂଳକେ ଦେଇଦେବି। ଚାଲ ଯା, ଏଟା ମୋ ଘର ନା ତୋ ଘର? ତୋ କଥାରେ କ'ଣ ମୁଁ ତତେ ଟାଇମ୍ ଦେବି? ହେଲେ ଆମର କ'ଣ ଉପାୟ ଅଛି? ଏତେ ବର୍ଷାରେ ଆମେ କୋଉଠି ରହିବୁ? ଦେଖ, ବାଦଲ କେମିତି ଗରଜୁଛି, ବର୍ଷା କେମିତି ଢାଳୁଛି। ଯା, ତୋ ଭାଷଣ ଶୁଣିବାକୁ ମୋ ପାଖରେ ଟାଇମ୍ ନାହିଁ। ମୋ ଘରୁ ବାହାର। ଦୟା କରନ୍ତୁ ମାଲିକେ। ରାବଣ ଭାଇ, ଆମ ଉପରେ ଟିକେ ଦୟା କକୁ ବିଦା କରନ୍ତୁନି। ଚାଲ ହଟ୍, ତୋ କଥା ମୁଁ ଶୁଣିପାରିବିନି। ମୋ ମନରେ ଦୟା ମାୟା ନାହିଁ, ମୋର କେବଳ ଟଙ୍କା ଦରକାର। ତୁ ଏବେ 2 ମିନିଟ୍ରେ ବାହାରିବୁ ନା ମୁଁ ତୋର ଜିନିଷପତ୍ର ଘରୁ ଫୋପାଡ଼ି ଦେବି। ରାବଣ କାଉ ବହୁତ ନିର୍ଦ୍ଦୟୀ ଥାଏ। ତାର ସୀତା ଆଉ ତା ଝିଅ ପିହୁ ପ୍ରତି ଟିକେ ହେଲେ ବି ଦୟା ଆସେନି। ସେ ସେମାନଙ୍କୁ ତଣ୍ଟିଆ ମାରି ତା ଘରୁ ବିଦା କରିଦିଏ। ମାମା, ଏବେ ଆମେ କୁଆଡ଼େ ଯିବା? ତମର ମନେ ଅଛି, ଆଈ ଆମକୁ କହିଥିଲେ ଥରେ, ଯେତେବେଳେ ଅସୁବିଧା ହବ ମୋ ପାଖକୁ ଆସିଯିବୁ ବୋଲି। ଚାଲ ମାମା, ଆମେ ଆଈଙ୍କ ଘରକୁ ଯିବା। ତାପରେ ସୀତା ଚଢ଼େଇ ସେ ମୁଷଳଧାରା ବର୍ଷାରେ ପିହୁକୁ ଧରି ଉଡ଼ି ଯାଉଥାଏ। ଏଡ଼େ ଜୋରେ ବର୍ଷା ପକାଉଥାଏ, ଉଡ଼ିବାକୁ ତାକୁ ଭାରି କଷ୍ଟ ହଉଥାଏ, ତଥାପି ସେ ଉଡ଼େ। ମାମା, ଆଈଙ୍କ ଘର ଆଉ କେତେ ଦୂର? ମୁଁ ଜମାରୁ ଆଉ ଉଡ଼ି ପାରୁନି। ଆଉ ଅଳ୍ପ ବାଟ ପିହୁ, ଆଈଙ୍କ ଘର ଏଇ ପାଖରେ। ଆରପଟ ଜଙ୍ଗଲର ଗୋଟେ ବଡ଼ ବରଗଛ ଉପରେ ସୀତା ଚଢ଼େଇର ମାର ଘର ଥାଏ। ସେମାନେ ପାଖାପାଖି ଆସି ପହଞ୍ଚି ଯାଇଥାନ୍ତି। ପିହୁ ଦେଖ, ଆସିଗଲା, ଆଈଙ୍କ ଘର ଆସିଗଲା। ସେମାନେ ଯେତେବେଳେ ଆସି ଆଈ ଘର ସାମ୍ନାରେ ପହଞ୍ଚନ୍ତି ତ ନଜାରା ଦେଖି ସୀତା ଚିଡ଼ିଆ ତ ପୁରା ସ୍ତବ୍ଧ ହେଇଯାଏ। ସେ ଘର ଦ୍ୱାର ସବୁ ଭାଙ୍ଗି ପଡ଼ିଥାଏ। ସେଇଠି ତାର ମା ନଥାଏ, ତା ବଦଳରେ ଗୋଟେ ବଡ଼ ଚିଲ ବସିଥାଏ। ଚିଲ ମାଉସୀ, ଆପଣ ଏଠି? ଏଇଟା ତ ମୋ ମାଙ୍କ ଘର। ହଁ, ହେଲେ ଆଜିଠୁ ଏ ଘର ମୋର। ତୋ ମା ତ କିଛି ଦିନ ପୂର୍ବରୁ ମରିକି ଉପରେ। ମାମା, ଆଈ କୁଆଡ଼େ ଗଲେ ମାମା? ପୂର୍ବ ଥର ଯୋଉ ବର୍ଷା ହେଇଥିଲା, ସେ ବର୍ଷାରେ ତ ଆଈ ଉଡ଼ିକି ଯାଉଥିଲା, ତା ଉପରେ ଗୋଟେ ଡାଳ ପଡ଼ିଗଲା। ସେ ତ ଦୁର୍ବଳ ଥିଲା, ସେଇଠୁ ସେ ସିଧା ମରିଯାଇଛି। ପିହୁ, ଚାଲ
ଚାଲ ଆମେ ଏଠୁ ଚାଲିଯିବା। ଆଈ ତ ଏଠି ନାହାନ୍ତି, ଆମେ ଏଠି ଆଉ କ'ଣ ପାଇଁ ରହିବା? ମାମା, ଭୋକରେ ମୋ ପେଟ କାଟିଲାଣି, ମୁଁ ଆଉ ଉଡ଼ି ପାରିବିନି। ବାସ୍ ପିହୁ, ଆଉ ଅଳ୍ପ କିଛି ଦୂର ଆମକୁ ଉଡ଼ିବାକୁ ପଡ଼ିବ। ତାପରେ ସୀତା ଚଢ଼େଇ ତା ଝିଅକୁ ଧରି ସେ ଝଡ଼ ତୋଫାନ ବର୍ଷାରେ ଉଡ଼ି ଉଡ଼ି ଯାଏ। ବହୁତ କଷ୍ଟରେ ସେମାନେ ଉଡ଼ୁଥାନ୍ତି, କେତେବେଳେ ତଳକୁ, କେତେବେଳେ ଉପରକୁ, କେତେବେଳେ ପବନ ସହିତ ଲଢ଼ି ଲଢ଼ି। ପିହୁ ଦେଖ, ଏଇ ଜଙ୍ଗଲରେ ଆଉ ବର୍ଷା ହଉନି, ଆକାଶ ପୁରା ଫର୍ଚ୍ଚା। ଏବେ ଆମକୁ କିଛି ସୁରକ୍ଷିତ ଜାଗା ନିଶ୍ଚୟ ମିଳିବ। ବାସ୍ ଆଉ କିଛି ସମୟ ଉଡ଼ିଲା ପରେ ସେମାନେ ଯାଇ ଗୋଟାଏ ମଣିଷ ବସ୍ତି ପାଖରେ ପହଞ୍ଚି ଯାଆନ୍ତି। ଗୋଟାଏ ସୁନ୍ଦର ମଣିଷ ଗାଁ, ଯୋଉଠିକି ବହୁତ ସାରା ଛୋଟ ଛୋଟ ଘର ଆଉ ଗୋଟାଏ ବଡ଼ ପୋଖରୀ ଥାଏ। ପୋଖରୀର ପାଣି ସବୁ ଚିକ୍ ଚିକ୍ କରୁଥାଏ। ମାମା, ମାମା, ଏ ଜାଗା କ'ଣ ସୁରକ୍ଷିତ ଆମ ପାଇଁ? ହଁ, ଏଇଟା ଆମ ପାଇଁ ସୁରକ୍ଷିତ ଜାଗା। ଏଇଟା ମଣିଷମାନଙ୍କର ଗାଁ। ଏଠି ଆମକୁ ନିଶ୍ଚୟ ଖାଇବାକୁ ତ ମିଳିଯିବ। ତାପରେ ମା ଝିଅ ଉଡ଼ି ଯାଇ ସେ ପଦ୍ମ ପୋଖରୀ ଉପରେ ଯାଇ ପହଞ୍ଚନ୍ତି। ସେ ପଦ୍ମ ପୋଖରୀରେ ବଡ଼ ବଡ଼ ଲାଲ, ଗୋଲାପ ଆଉ ଧଳ ରଙ୍ଗର ପଦ୍ମ ଫୁଟିଥାଏ। ମାମା, ମାମା, ଲୋଟସ୍, କେତେ ସୁନ୍ଦର ସୁନ୍ଦର ଲୋଟସ୍। ତାପରେ ମା ଝିଅ 2 ଜଣ ଯାକ ଯାଇ ସେ ପଦ୍ମ ଫୁଲ ଉପରେ ବସନ୍ତି। ସିଧା ଚଢ଼େଇର ନଜର ପଦ୍ମ ମଞ୍ଜି ଉପରେ ପଡ଼େ। ପିହୁ ନେ, ପଦ୍ମ ମଞ୍ଜି ଖା। ପଦ୍ମ ମଞ୍ଜି ସମସ୍ତେ ଖାଆନ୍ତି। ମାମା, ଏ ପଦ୍ମ ମଞ୍ଜି ବହୁତ ମିଠା ଲାଗୁଛି। ସେ ପୋଖରୀ କୂଳରେ ତାକୁ ଉଚ୍ଚା ଗଛ ଉପରକୁ ନେଇଯାଏ। ଜଗୁ, ଦେଖେ ଦେଖେ, ସେ ଗୁଡିଆ କେମିତି ଉଡ଼ିବାକୁ ଆସିଛି। ତୁ ତୁ ଆଗ ତାଠୁ ଉଡ଼ିବା ଶିଖି। ହଁ ମାମା, ହଁ, ସେ ଗୁଡିଆଟା କ'ଣ ଉଡ଼ିବ? ମୁଁ ଆଗ ଉଡ଼ା ଶିଖିବି ନା। ତାପରେ ଗୁଡ଼ିଆ ଆଉ ଜଗୁ ଉଡ଼ିବାକୁ ଲାଗନ୍ତି। ସେ 2 ଜଣ ପରସ୍ପରକୁ ଟକ୍କର ଦେବାକୁ ଭାବୁଥାନ୍ତି। ଗୁଡିଆ, ଗୁଡିଆ, ତୁ ବେଶୀ ଦୂର ଯାନି, ପଳେଇ ଆସେ ତୁ। ଗୁଡ଼ିଆ କିନ୍ତୁ ଆଗକୁ ଉଡ଼ିବା ବଦଳରେ ଉପରକୁ ଉଡ଼ିବାକୁ ଲାଗେ। ଆଉ ସେ ଉପରକୁ ଉଡ଼ି ଉଡ଼ି ବାଦଲରେ ଯାଇ ପହଞ୍ଚିଯାଏ। ମାମା, ମାମା, ଗୁଡିଆ ଗୁଡିଆ ବାଦଲ ଭିତରକୁ ପଳେଇଲା। ସେ ଆଉ କେବେ ଆସିପାରିବନି। ଜଗୁ, ଜଗୁ, ଗୁଡିଆ କୁଆଡ଼େ ଗଲା? ସେ ବି ତୋ ସାଥିରେ ଥିଲା। ଗୁଡିଆ ତ ସିଧା ନ ଉଡ଼ି ଉପରକୁ ଉଡ଼ୁଥିଲା, ସେ ଯାଇ ବାଦଲରେ ମିଶିଗଲାଣି। ଏକଥା ଶୁଣି ଟିକି ଚଢ଼େଇ କାନ୍ଦିବାକୁ ଲାଗେ। ଗୁଡିଆ, ମୋ ଝିଅ ଗୁଡିଆ, ତୁ ମୋ କଥା ନ ମାନିକି ଉପରକୁ କ'ଣ ପାଇଁ ଗଲୁ? ମୁଁ ଏବେ କ'ଣ କରିବି ତତେ? ମୁଁ କୋଉଠୁ ଖୋଜିବି? ହଁ ହଁ, ଅନେଇଥା, ଆଉ ଆଛ, ଏତେ ଉଚ୍ଚା ଉଡ଼ିବା କ'ଣ ଦରକାର ଥିଲା? ଜଗୁ ତାପରେ ତା ମା ସହ ଚାଲିଯାଏ। ଆଉ ଟିକି ଚଢ଼େଇ ତା ଝିଅକୁ ଖୋଜି କାନ୍ଦିବାରେ ଲାଗେ। ମୁଁ ଏତେ ଦୂର କେମିତି ଆସିଲି? ଓହୋ, ଏଗୁଡ଼ା ବୋଧେ ବାଦଲ। ତାପରେ ଗୁଡ଼ିଆର ତା ମା କଥା ମନେ ପଡ଼େ। ଆଉ ସେ ବାଦଲ ଉପରେ ବସି କାନ୍ଦିବାକୁ ଲାଗେ। ମାମା, ମାମା, ମୁଁ ବାଦଲରେ ଫସି ଯାଇଛି, ମତେ ଡର ଲାଗୁଛି ମାମା। ଛୋଟ ଚଢ଼େଇ, ଏତେ ଉଚ୍ଚାରେ ଉଡ଼ିକି ଆସିବା କ'ଣ ଦରକାର ଥିଲା? ତୁ ଏବେ ତଳକୁ କେମିତି ଯିବୁ? ମୋର ପରୀମାନଙ୍କ ସହ ସମ୍ପର୍କ ଅଛି। ଚାଲେ, ମୋ ପରୀ ପାଖରେ ତୋତେ ଛାଡ଼ିଦେବି। ସେ ତୋତେ ତମ ଘରେ ଛାଡ଼ିଦବ। ହଁ ହଁ, ବାଦଲ ଅଙ୍କଲ, ମତେ ନେଇଯାଆନ୍ତୁ, ପରୀଙ୍କ ପାଖକୁ ନେଇଯାଆନ୍ତୁ। ତାପରେ ସେ ବାଦଲଟି ଗୁଡ଼ିଆ, ଏଠି ତୁ ଦେଖ ଝିଅ, ତତେ ଯଦି କୋଉ ପରି ସାହାଯ୍ୟ କରିବ, ମୁଁ ଏଠୁ ଯାଉଛି ଏବେ। ତାପରେ ନାଇଁ, ଏଠି କୋଉଠି ତ ପରୀ ଦେଖା ଯାଉନାହାନ୍ତି। ଏଠି ତ ମୁଁ ଏକା ଅଛି। ସେଇ ଜାଗାରେ ବହୁତ ସାରା ଫୁଲ ଆଉ ଫଳ ଥାଏ। ଗୁଡ଼ିଆକୁ ଭୋକ ଲାଗିବାରୁ ସେ ଯାଇ ଗୋଟାଏ ଫଳ ଖାଇରେ ସେଠାକୁ ଆସେ। ଛୋଟ ଚଢ଼େଇ, ତମେ କିଏ? ରାଗିବନି ପରୀ, ମତେ ଭୋକ ଲାଗିବାରୁ ମୁଁ ଗୋଟାଏ ଫଳ ଖାଉଛି। ନାଇଁ ପରୀ, ତାହା ଉପରେ ରାଗନ୍ତିନି। ତମେ ଏଠିକି କେମିତି ଆସିଛ ଛୋଟ ଚଢ଼େଇ? ତାପରେ ଗୁଡ଼ିଆ ସୁନ୍ଦର ପରୀକୁ ସବୁ କଥା କହେ। ଶୁଣିଲ ତ ସବୁ କଥା। ଏବେ ମୁଁ ଘରକୁ କେମିତି ଯିବି? ତମେ ମତେ ବାହାର ବିଷୟରେ ଜାଣିନି। ମୋ ଘରକୁ ଆସ, ମୋ ମାମାକୁ ପଚାରିବା ଯେ ତମ ଘର କୋଉଠି। ତାପରେ ଗୁଡ଼ିଆ ସେ ଛୋଟ ପରୀ ସହ ତା ଘରକୁ ଯାଏ। ବହୁତ ସୁନ୍ଦର, ତମେ ବହୁତ ସୁନ୍ଦର ଛୋଟ ଚଢ଼େଇ। ଆଣ୍ଟି ପରୀ, ପ୍ଲିଜ ମତେ ମୋ ଘରେ ଛାଡ଼ି ଦିଅନ୍ତୁ। ମୋ ମାମାଙ୍କ କଥା ମୋର ବହୁତ ମନେ ପଡୁଛି। ହେଲେ ଛୋଟ ଚଢ଼େଇ,
ଆମେ ପରୀ ରାଇଜରୁ ବାହାରିକି ଅନ୍ୟ କେଉଁଆଡେ ଯାଉନା, କିନ୍ତୁ ତତେ ମୁଁ ଯେମିତି ହେଲେ ତ ଘରେ ପହଞ୍ଚେଇ ଦେବି। ତାପରେ ରାତି ସାରା ଗୁଡ଼ିଆ ଛୋଟ ପରି ସହ କଥାବାର୍ତ୍ତା କରିବାକୁ ଲାଗେ। ତମ ମାମା ତମକୁ କେବେ ମାରିଛନ୍ତି କି? ହଁ, ମୁଁ ଥରେ ବର୍ଷାରେ ଏକ କରିଦେଇଥିଲି।